ଜୟ ଶ୍ରୀରାମ। ଭାଇମାନେ, କେମିତି ଅଛ? ଆଜି ପୁରା ପଖାଳ ଦିବସରେ ପଖାଳ ମାଡ଼ କରିଥିବ ଆଉ, ନାଇଁ ହୋ? ଏତେ ଜୋର ବର୍ଷା ହଉଛି, ପଖାଳ ଦିବସ କରୁଛି। ଛାଡ଼ ମ, ଦେଖିବା ଆର ବର୍ଷକୁ। ପଖାଳ ଦିବସ ଯଦି ଖାଇବ କିଏ ପଖାଳ କରିକିନା, ଓଃ, ପୁରା ଟାଇଫର ହେଇଯିବ ରେ ବାବା। Oh my ଆଜି God. ପଖାଳ ଦିନ ବନ୍ଦ କରିଦିଅ, ପଖାଳ ଦିବସ ବୋଲିକି ଭୁଲି ଯାଅ ପୁରା। ଯଦି ପଖାଳ ଖାଇବ ଆଜି, ପୁରା ଟାଇଫରରେ ପୁରା ପଡ଼ିବ ଆଉ ମେଡ଼ିକାଲ ଯିବ। ଯେଉଁ ବର୍ଷା ହେଉଛି ରେ ବାବା, କି ଥଣ୍ଡା ଲାଗୁଛି! ଟିକେ ଫ୍ୟାନ୍ ଲଗେଇଲା ବେଳକୁ ଗୋଟେ କମ୍ବଳ ଆଣି ଘୋଡ଼େଇ ହେବା ପାଇଁ ଇଚ୍ଛା ହେଉଛି। ଆପଣମାନେ ଏ ବର୍ଷ ଆଉ ପଖାଳ ଦିବସ କରନ୍ତୁନି, କାହିଁକିନା ପୁରା ପାଗ ପୁରା ଛିନଛତର କରିଦେଲା। ପଖାଳ ଦିବସଟାକୁ ବେକାର ହେଇଗଲା। ଦେଖିବା, ଆର ବର୍ଷ ଟ୍ରାଏ କରିବା ଆଉ। କ'ଣ କହୁଛନ୍ତି? ଓକେ, ଠିକ୍ ଅଛି। ତାମାନେ ଆମେ ଏ ବର୍ଷ ଆଉ ପଖାଳ ଦିବସ ଆମେ କରିପାରିବାନି, କାହିଁକିନା ପଖାଳ ଖାଇଲେ ନିହାତି ଭାବରେ ଥଣ୍ଡା ନିଶ୍ଚିନ୍ତ ହେବ ଆଉ ଜ୍ୱରରେ ବି ପଡ଼ିବେ। ପାଗ ବହୁତ କାଉଁଳିଆ ଅଛି, ବର୍ଷା ପ୍ରବଳ ହେଉଛି କାଲିଠୁ, ବର୍ଷା ଛାଡ଼ିବାରେ ସୁଯୋଗ ହିଁ ନାହିଁ। ପଖାଳ ଦିବସ ଏ ବର୍ଷ ପୁରା ମାଡ଼ ଖାଇଗଲା। ମୁଁ ତ ଭାବିଥିଲି ପଖାଳ ଦିବସ କରିବି ବୋଲି, ପଖାଳ ଫଖାଳ ଆଣି, ମାଛ ଫାଛ ଭାଜି, ପୁରା ରେଡ଼ି କରିକି ପୁରା ପଖାଳ ଦିବସ ଆଜି ପାଳନ କରିବା। ହେଲେ ପୁରା ପାଣି ପରିଗଲା ରେ ବାବା, ପଖାଳ ଦିବସ ପୁରା ବେକାର। ଆପଣମାନେ ଯଦି ବି ପଖାଳ ଦିବସ ଆଜି ପାଳିଥିବେ, ତାହେଲେ ନିଶ୍ଚିନ୍ତ କାଲି ଜ୍ୱରରେ ପଡ଼ିବା ଫାଇନାଲ୍। ଠିକ୍ ଅଛି, ଯଦି ବି ପଖାଳ ଦିବସ ଆପଣ କରିଥିବେ, ପଖାଳ ଖାଇଥିବେ, ଠାକୁର ଡାକୁଛି ଆପଣ କିଛି କ୍ଷତି ନ ହେଉ, କିଛି ଜ୍ୱର ଫର ନ ହେଉ, ଭଗବାନଙ୍କର ଭଲରେ ଥାଅ ସମସ୍ତେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଭଲ ନୋଟିଫିକେସନ୍ ପାଇପାରିବେ ଏବଂ ଲାଇକ୍ ବି କରିବେ। ଆଉ କ'ଣ କହିବି? ରଖୁଛି। ବାଏ, ସି you, Tata, Jay Shriram.